ପୁରା ଦମାକଦାର, ଆପଣମାନେ ଏଣ୍ଟରଟେନମେଣ୍ଟ ବି ହେଇଯିବେ। ଆମର ପେଲା ଭିଡ଼ିଓ, ଆଜି ମୁଁ ତାକୁ କେମିତି ପେଲୁଛି। ତ ଭିଡ଼ିଓ ଟପିକ୍ ଉପରକୁ ଏବେ ଯିବା। ତ ଦୁଇଟା ଲେଖାଏଁ ଭିଡ଼ିଓ ଅପଲୋଡ଼ କରିସାରିଛି, ଯାହାକି ଓଡ଼ିଆ ହଙ୍ଗାମା ଟାକଲେ ବୁଢ଼ା। ଏକରେ ତାର ତ କିଛି ବୁଦ୍ଧି ସୁଦ୍ଧି କିଛି ନାହିଁ। ଆଉ ସର୍ବପ୍ରଥମେ ତ କହିବି, ସେ ଆକ୍ଚୁଆଲି ମର୍ଦ୍ଦନା ତା ବାଣ୍ଡ ଅଛିଟି ନାହିଁ ତାହା ବି ଡାଉଟ୍ରେ ଅଛି ମୁଁ। ଆଉ ବାହା ହେଇଛି କି ନୁହଁ, କାହିଁକିନା ବାହା ହେଇଥିଲେ ତ ଏସବୁ କଥା ସେ ଗୋଟେ ମର୍ଦ୍ଦ ହୋଇ, ଜଣେ ପୁରୁଷ ହୋଇ ଏସବୁ କଥା କଦାପି କହିନଥାନ୍ତା। ଚାଲୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ଟପିକ୍ ଉପରକୁ ନେଇଯାଉଛି ଯେ ଅନୁଭବ ଏବଂ ବର୍ଷାଙ୍କ ନାଁରେ ଦୁଇଟି ଲେଖାଏଁ ଭିଡ଼ିଓ ଅପଲୋଡ଼ କରିସାରିଛି। ତାହା ତ ଆପଣମାନେ ତାର ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ଦେଖିପାରିବେ। ଆଉ ତା ସହିତ ଆଜି ଯାହା ଭିଡ଼ିଓ କ୍ଲିପ୍ସ ଆପଣମାନଙ୍କୁ ଶୁଣେଇଲି, ଯାହାକି ସେକେଣ୍ଡ ଭିଡ଼ିଓ ଅପଲୋଡ଼ କରିଛି, ତାହାର ବି ମଧ୍ୟ ବର୍ଷାଙ୍କୁ ଦୋଷ ଦେଇକି ପୁରା ଗାଣ୍ଡି ଫୁଟା ଭିଡ଼ିଓ ବନେଇଛି। ହଇରେ ମାଘିଆ ଓଡ଼ିଆ ହଙ୍ଗାମା, ତୋର ଚ୍ୟାନେଲ୍ ଅଛି ବୋଲି ତୁ ଯାହା ଇଚ୍ଛା ତାହା ତୁ ଭିଡ଼ିଓର ଗପି ଦେଇକି ତୁ ଚ୍ୟାନେଲ୍ରେ ଛାଡ଼ୁଛୁ। ଆଉ ତୋତେ ଖାଲି ଏମିତି ଚାହିଁଥିବା ତ ପାଳି ଆସିଗଲା। ତୁ ଆଜି ତୋତେ ମୁଁ କେମିତି ପେଲୁଛି। ବାସ୍, ଭିଡ଼ିଓ ତ ମାତ୍ର 2 ମିନିଟ୍ ହେଇଛି, 8 ମିନିଟ୍ର ଭିଡ଼ିଓ, ଆହୁରି 6 ମିନିଟ୍ ତୋତେ କେମିତି ପେଲୁଛି ତୁ ଭିଡ଼ିଓ ଦେଖିକି ତୁ ଜାଣିପାରିବୁନି କି। ତୁ ଖାଲି ଦେଖୁଥା, ଭିଡ଼ିଓ ଏଇ ଆରମ୍ଭ ହେଇଯାଉଛି, ଆହୁରି 4 ମିନିଟ୍ ତୋତେ କେମିତି ପେଲୁଛି। ତ ଯେଉଁଭଳି ଭାବରେ ଆପଣମାନେ ଦେଖିବାକୁ ପାଇଲେ ଯେ ତାଙ୍କର ଭିଡ଼ିଓ କ୍ଲିପ୍ସରେ ଯେଉଁଭଳି ଭାବରେ ବର୍ଷାଙ୍କ ଉପରେ ଲଦି ଦେଇଛି ଯେ ନନ୍ କନଜୁମେସନ୍ ଅଫ୍ ମ୍ୟାରେଜ୍, ତାହା ବିଷୟରେ ତ ଆମେ କଥା ହେଉଛୁ ଯେ କି ଓଡ଼ିଆ ହଙ୍ଗାମା ସେ ବି ମଧ୍ୟ କହିଲା ନନ୍ କନଜୁମେସନ୍ ଅଫ୍ ମ୍ୟାରେଜ୍ ଦ୍ୱାରା ତାଙ୍କର ଡିଭୋର୍ସ ଆପ୍ରୁଭ୍ ହେଇଛି। ହଉ, ଠିକ୍ ଅଛି, ସେମାନେ ଦୁହେଁ ଦୁହେଁଙ୍କ ଭିତରେ ଶାରୀରିକ ସମ୍ପର୍କ ରଖିନାହାନ୍ତି, ତାହା କୋର୍ଟ ଜାଣିକି ଡିଭୋର୍ସକୁ ଆପ୍ରୁଭ୍ କଲା ଏବଂ ସେମାନେ ଡିଭୋର୍ସ ମଧ୍ୟ କଲେ, ଆଉ ସେମାନେ ଦୁଇ ଜଣ ବିଚ୍ଛେଦ ବି ମଧ୍ୟ ହେଲେ। ଠିକ୍ ଅଛି, ନନ୍ କନଜୁମେସନ୍ ଅଫ୍ ମ୍ୟାରେଜ୍ ମାନେ ଦୁହେଁ ଦୁହେଁଙ୍କ ଭିତରେ ଶାରୀରିକ ସମ୍ପର୍କ ରଖିନାହାନ୍ତି। ତାହା ବି ଓଡ଼ିଆ ହଙ୍ଗାମା ଭିଡ଼ିଓରେ ଯାହା ଆପଣମାନେ ଶୁଣିବାକୁ ପାଇଲେ ଯେ କେଉଁଠି ଆମର ବର୍ଷା ମ୍ୟାମ୍ ଅନୁଭବକୁ ଶାରୀରିକ ସମ୍ପର୍କ ରଖିବାକୁ ମନା କରୁଥିଲା ଏବଂ ଅନୁମତି ଦେଉନଥିଲା। ଏଇସବୁ କଥା ଶୁଣିକି ତ ସତରେ ମୋତେ ବହୁତ ହସ ଲାଗୁଛି। ହଇରେ ବାଣ୍ଡଧନା, ହଇରେ ଟାକଲେ ବୁଢ଼ା, ମାଦାରଚୁତ ବୁଢ଼ା, ତୋତେ ଖାଲିଟାରେ ମାଦାରଚୁତ ଟାକଲେ ତୋତେ ମେଢ଼ାଘିଆ, ତୋତେ ଖାଲିଟାରେ ମୁଁ କହୁନି, ଏଥିପାଇଁ କହୁଛି ତୋର ମୂର୍ଖାମି ପାଇଁ। ହଇରେ ବାଣ୍ଡଧନା, ଯେତେବେଳେ ତୁ ଯଦି ସତରେ ବାହା ହେଇଛୁ, ଯେତେବେଳେ ତୋ ବୁଢ଼ୀ ମାନେ ତୋ ସ୍ତ୍ରୀ ଫାର୍ଷ୍ଟ ନାଇଟ୍ ଯେତେବେଳେ ସ୍ପେଣ୍ଡ କଲେ, ଯେଟା ଚତୁର୍ଥୀ ନା ଆମେ ଯେଟା ଆମେ କହୁଛୁ ହନିମୁନ୍ ଡେ, ସେତେବେଳେ ତୋ ସ୍ତ୍ରୀ ମାନେ ନୂଆ ସ୍ତ୍ରୀ, ନୂଆ ବାହା ହେଇକି ଯେତେବେଳେ ଆସିଥିଲୁ, ସେତେବେଳେ ସେଇ ଫାର୍ଷ୍ଟ ନାଇଟ୍ରେ ତୋ ସ୍ତ୍ରୀ କ'ଣ ତୋ ଉପରକୁ ଚଢ଼ୁଥିଲା ନା ତୁ ତା ଉପରକୁ ଚଢ଼ୁଥିଲୁ? ମାନେ ସିଧା କଥା କହିଲେ ଯେ ସ୍ତ୍ରୀ ଆସି ତୋ ବାଣ୍ଡର ବସୁଥିଲା ନା ତୁ ତୋ ବାଣ୍ଡକୁ ନେଇ ତୋ ସ୍ତ୍ରୀର ବିଆର ପୁରଉଥିଲୁ? ମୋତେ ଆଗେ ସେଇଟା କମେଣ୍ଟ କରିକି କହ। ତୁ ଯେଉଁଭଳି ଭାବରେ କହୁଛୁ ମୋତେ ଅନୁମତି ନା, ବର୍ଷାଙ୍କୁ ଅନୁଭବ ଅନୁମତି ଦେଉନଥିଲା, ମାନେ ଶାରୀରିକ ସମ୍ବନ୍ଧ ରଖିବା ପାଇଁ, ମାନେ ଟପାଟପ କରିବା ପାଇଁ, ଲାଗୁନି? ସେମିତି ଯଦି ବର୍ଷା ଅନୁଭବଙ୍କ ବାଣ୍ଡରେ ବସିଥାନ୍ତା ତ ବର୍ଷା ହିଁ ଅନୁଭବକୁ ବାହା ହେଇଥାନ୍ତା, ଅନୁଭବ ବର୍ଷାଙ୍କୁ ବାହା ହେଇନଥାନ୍ତା। ମାନେ ଝିଅ ହିଁ ପୁଅମାନଙ୍କୁ ବାହା କରେଇକି ଆଣିଥାନ୍ତେ, ପୁଅମାନେ ଝିଅମାନଙ୍କୁ ବାହା କରେଇକି ଆଣିନଥାନ୍ତେ। ତ ଆକ୍ଚୁଆଲି ତୋର ବୁଦ୍ଧି ସୁଦ୍ଧି ଅଛି କି ନୁହଁ ବାଣ୍ଡ? ପୁଅମାନେ ଝିଅମାନଙ୍କ ଉପରେ ଚଢ଼ିକି ଏସବୁ 1 2 1 2 କରନ୍ତି ବୋଲି ତୋର ଆକ୍ଚୁଆଲି ବାଣ୍ଡ ଏବଂ ତୋର ମାଇକିନା ଥିଲେ ସିନା ଏସବୁ କଥା କହିପାରିଥାନ୍ତୁ। ଆଉ ଯାହା କୋର୍ଟରେ ଯାହା ଦେଖାଉଥିଲୁ ଶାରୀରିକ ସମ୍ବନ୍ଧ ରଖିନାହାନ୍ତି, ଆଉ ତାହା ବି ତୁ ବର୍ଷାଙ୍କ ଉପରେ ଲଦି ଦେଉଛୁ ନା ଅନୁଭବକୁ ଅନୁମତି ଦେଉନୁ। ଏକରେ ତ ସେଇଟା ତ ଆପଣମାନେ ଜାଣି ସାରିଲେ ଯେ ପୁଅଙ୍କର କାମ ନା ଝିଅଙ୍କର କାମ। ଯଦି ଝିଅ ବି ରାଜି ନ ହୁଏ ତ ମୋର ଲୋକ ମାନେ ମୋ ସ୍ତ୍ରୀ, ମୁଁ ତାଙ୍କୁ ବିବାହ ବନ୍ଧନରେ ବାନ୍ଧି ସାରିଛି, ମୁଁ ତାଙ୍କୁ ବାହା ହେଇ ସାରିଛି, ମୁଁ ତାଙ୍କୁ କୁଛ ବି କରିପାରେ। ଅନୁମତି କିସବେ ଅନୁମତି ଏବେ ଅନୁମତି ଦେଇକି ପରା ତୁମେ ବାହା ହେଲ। ଅନୁଭବକୁ କହୁଛି, ଯଦି ଏଇ ଭିଡ଼ିଓ ଅନୁଭବକୁ କହୁଛି, ହଇରେ ମେଢ଼ାଜ୍ଞା ଅନୁଭବ, ତୋ ସ୍ତ୍ରୀ କ'ଣ ତୋ ବାଣ୍ଡରେ ଚଢ଼ିଥାନ୍ତା? ଅନୁମତି ଦେଉନଥିଲା, ଅନୁମତି। ସେଇଠି ଦେଇସାରିଛି ଯେତେବେଳେ ତୁମେ ବାହା ହେଇସାରିଛ। ତୁ ବାଣ୍ଡ ତା ଉପରକୁ ଚଢ଼ି ପାରିବୁନି, ତୋ ବାଣ୍ଡ ତା ବିଅରେ ଗଳେଇ ପାରିବୁନି, ସେଇଟା ବର୍ଷାର ଭୁଲ। ମାଦାର ଚୁତ କାହିଁକି ସାଡ଼ା ମେଡ଼ା ଗିଆ ବେଞ୍ଚୁତ ବେନ୍ କିଲେ ଉଡ଼େ। ଆଉ ଗୋଟିଏ କଥା, ଆଉ ଯଦି ଏମିତି ଦୋଷ ଦେଉଛୁ, ତୁ ଯେମିତି ଦୋଷ ଯେଉଁ ଦେଉଛୁ ବର୍ଷାଙ୍କୁ, ହଇରେ ମାଦାର ଚୁତ ଟାକଲେ ଉଡ଼ା, ତୋତେ କହୁଛି ଏବେ ଶୁଣ। ମୁଁ ଯଦି କହିବି ଅନୁଭବ ବର୍ଷାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛି, ତ ଏଇ ଏବେ ଯେଉଁ ରିସେଣ୍ଟଲି ବାହା ହେଲା ବାନ୍ଧବୀ, ଯାହାକୁ କହୁଥିଲା ଜାଗୃତି ଶୁକ୍ଳା ନା କାହାକୁ, ମୁଁ ଯଦି କହିବି ତା ଚକରେ ପଡ଼ିକି ଯେତେବେଳେ ତାଙ୍କର ଶାରୀରିକ ସମ୍ପର୍କ ହେଇଛି, ଆଗରୁ ତ ଯେତେବେଳେ ଲଭ୍ ଥିଲା ସେତେବେଳେ ବି ତ ତାଙ୍କର ଶାରୀରିକ ସମ୍ପର୍କ ନିହାତି ରଖିଥିବେ, ତାହା ବି ଆମର କଣ୍ଡୋମ୍ ବ୍ୟବହାର କରିକି। ମୁଁ ଯଦି ଏବେ ବି କହିବି ଯେ ଅନୁଭବ ବାହା ହେଇସାରିକି ବର୍ଷାଙ୍କ ସହିତ କଣ୍ଡୋମ୍ ଲଗେଇକି ସେମାନେ ଶାରୀରିକ ସମ୍ବନ୍ଧ ରଖୁଥିଲେ, ସେଥିପାଇଁ ତାଙ୍କର ମାନେ ଯାହା ରିପୋର୍ଟ ବାହାରିଲା ନନ୍ କନଜୁମେସନ୍ ଅଫ୍ ମ୍ୟାରେଜ୍, ମାନେ ଶାରୀରିକ ସମ୍ବନ୍ଧ ତାଙ୍କର କୌଣସି ଏବେ ପର୍ଯ୍ୟନ୍ତ ହେଇନି। ମୁଁ ଯଦି କହିବି ତୁମର ଅନୁଭବଟି ଯେତେବେଳେ ବି ବର୍ଷାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛି, ସଦାବେଳେ ସେ କଣ୍ଡୋମ୍ ଲଗେଇକି ଶାରୀରିକ ସମ୍ପର୍କ ତା ସହିତ ରଖିଛି, ବୁଝିଲୁ? ବାଣ୍ଡ ଧନା ମାଦାରଚୁତ ବେନଚୁତ ବେନ୍ କିଲେ ଉଡ଼ା, ଗୋଟେ କଥା କହୁଛି ସେଟା ଧୁର ବାଣ୍ଡ। ଏଇଟା ଖାଲି ୱାର୍ଣ୍ଣିଂ। ଆଉ ପୂର୍ବ ଭିଡ଼ିଓରେ ବି ତୁ ଯାହା ବର୍ଷାଙ୍କ ନାଁରେ ଯାହା ଭିଡ଼ିଓ ବନେଇଛୁ, ସେଇଟା ପୁରା ଫେକ୍ କଲ୍ ରେକର୍ଡ଼ିଂ। ଆପଣମାନେ ଶୁଣିପାରିବେ ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇକି, ଯାହା ବର୍ଷାଙ୍କ ନାଁରେ ଫେକ୍। ଆଉ ଏମିତି ଯଦି ସଦାସର୍ବଦା ତୁ ଭିଡ଼ିଓ ଅପଲୋଡ଼ କରିବୁ, ଶୁଣରେ ବାଣ୍ଡ ଧନା, ବୁଝିଲୁ? ଏଇଟା ଖାଲି ନର୍ମାଲ୍ ଥିଲା। ऐसा पेला पेली में, ऐसा पेला पेली में, ऐसा पेला पेली में, ऐसा ଘିଆଁ ଘେଇଁବି, ବୁଝିଲୁ ନା? ୟୁଟ୍ୟୁବରେ ତ ଆଉ ଜିନ୍ଦଗିରେ ତୁ ମୁହଁ ଦେଖେଇ ପାରିବୁନି। ଏମିତି ବେଡ଼୍ରେ ଶୋଇଥିବୁ, ତୁ ନିଜେ ବି ଜାଣିପାରିବୁନି, ବୁଝିଲୁ? ବେନ୍ ବେନ୍ କେଲେ ବେଳେ। ଆଉ ପାରିବୁ ଯଦି ଭିଡ଼ିଓଟିକୁ ରିମୁଭ୍ କରିଦେ, ନହେଲେ ଏଇଠି ଗେହିଁବି ସିଧା ତୋ ଗାଁରେ ପଶିଯିବ, ବୁଝିଲୁ? ମାଦାର ଚୁତ ବେନ୍ କେଲେ ବେଳେ ଥୁ ବାଣ୍ଡ।